ବନ୍ଧୁଗଣ, ମଣିଷ କଠିନ ପରିଶ୍ରମ କରେ ଆଉ ଆଶା ବି କରେ ତାକୁ ସଫଳତା ମିଳିବ। ହେଲେ ବେଳେବେଳେ ବହୁତ ପ୍ରଚେଷ୍ଟା କଲେ ବି ତାକୁ ସଫଳତା ମିଳିନଥାଏ। ଏଥିପାଇଁ ସେ ମନ ଦୁଃଖ ବି କରେ। ଧରନ୍ତୁ, ଜଣେ ବିଦ୍ୟାର୍ଥୀ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ବହୁତ ପରିଶ୍ରମ କରିଥିଲେ, ହେଲେ ତାଙ୍କୁ ସଫଳତା ମିଳିପାରିଲା ନାହିଁ। ତେବେ ସେ କ'ଣ କରିବା ଉଚିତ? ରାସ୍ତା ବଦଳାଇ ଦେବା କ'ଣ ଉପଯୁକ୍ତ ସିଦ୍ଧାନ୍ତ କି? ଚାଣକ୍ୟ କୁହନ୍ତି, ପରିଶ୍ରମ କରିବା ପରେ ମଧ୍ୟ ଯଦି ସଫଳତା ମିଳିନଥାଏ, ତେବେ ରାସ୍ତା ବଦଳାଇ ଦେବା ଉପଯୁକ୍ତ ସିଦ୍ଧାନ୍ତ ନୁହେଁ। କାରଣ ଗଛ ମଧ୍ୟ ସବୁବେଳେ ପତ୍ର ବଦଳାଇଥାଏ, ହେଲେ ଚେର କେବେ ବଦଳାଇ ନଥାଏ। ଭାଗବତରେ ସ୍ପଷ୍ଟ ରୂପେ ଲେଖା ହୋଇଛି ଯେ ନିରାଶ ହୁଅ ନାହିଁ। ଦୁର୍ବଳ ତୁମେ ନୁହଁ, ଦୁର୍ବଳ ତୁମ ସମୟ ଅଟେ। ନିଜକୁ କେବେ ନିଜେ ଅବହେଳା କରନ୍ତୁ ନାହିଁ। ଆପଣ ଯେ ଜଣେ ମହାନ ବ୍ୟକ୍ତିତ୍ୱ, ଏହା ମନରେ ଚିନ୍ତା କରି ଆଗକୁ ଅଗ୍ରସର ହୁଅନ୍ତୁ। ନିଜକୁ ଅନ୍ୟ ସହ ତୁଳନା କରି ଦୁଃଖ ଅନୁଭବ କରିବା ଏକ ଦୁର୍ବଳ ମାନସିକତା ଅଟେ। ନିଜ ଭୁଲକୁ ସ୍ୱୀକାର କରିବାର ଅର୍ଥ ଘରର ଅଳିଆ ଆବର୍ଜନାକୁ ସଫା କରିବା ସହ ସମାନ ଅଟେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ବାସ୍ତବରେ ଏହାଦ୍ୱାରା ଆପଣ ନିଜକୁ ସଫା କରି ଚମକାଇ ପାରିବେ। ଆପଣ ଯାହାକୁ ଯେତେ ପ୍ରଶଂସା ଯେତେ ବି କରନ୍ତୁ, କିନ୍ତୁ କାହାକୁ ଅପମାନିତ କରିବା ଠିକ୍ ନୁହେଁ। କାରଣ ଅପମାନ ଉଦ୍ଧାର ଅଟେ, ଯାହାକୁ ସୁଧ ସହ ଶୁଝିବାକୁ ପଡ଼ିଥାଏ। ବୃଦ୍ଧ ଅବସ୍ଥାରେ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଆପଣଙ୍କ ସନ୍ତାନ ନୁହେଁ, ଆପଣଙ୍କ ସଂସ୍କାର ଆପଣଙ୍କୁ ଖୋଇବାକୁ ଦେଇଥାଏ। କୌଣସି ଲୋକର ଖରାପ ସମୟରେ ହସିବା ଉଚିତ ନୁହେଁ। ଏହି ସମୟରେ ମଣିଷ ମଣିଷକୁ ଜାଣିଥାଏ। ଜୀବନରେ ଦୁଇଟି ନିୟମକୁ ମନେ ରଖନ୍ତୁ। ମିତ୍ର ଯଦି ସୁଖରେ ଅଛି, ତେବେ ଆମନ୍ତ୍ରଣ ବିନା ଯାଆନ୍ତୁ ନାହିଁ। ମିତ୍ର ଦୁଃଖରେ ଅଛି, ତେବେ ଆମନ୍ତ୍ରଣର ଅପେକ୍ଷା କରନ୍ତୁ ନାହିଁ। କୌଣସି ବ୍ୟକ୍ତିର ବର୍ତ୍ତମାନକୁ ଦେଖି ତା'ର ଭବିଷ୍ୟତ ଉପହାସ କରନ୍ତୁ ନାହିଁ। କାରଣ କାଳର ଏତେ ଶକ୍ତି ଥାଏ ଯେ ଗୋଟିଏ ସାଧାରଣ କୋଇଲାକୁ ହୀରାରେ ପରିବର୍ତ୍ତନ କରିଦିଏ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ରାଶିମାନଙ୍କ ଉପରେ ନୁହେଁ। କାରଣ ରାଶି ତ ରାବଣ ଓ ରାମଙ୍କର ମଧ୍ୟ ସମାନ ଥିଲା, କିନ୍ତୁ ଭାଗ୍ୟରେ ଫଳ ସେମାନଙ୍କର କର୍ମ ଅନୁସାରେ ମିଳିଲା। ମୂର୍ଖ ବ୍ୟକ୍ତିକୁ ପଶୁ ଭାବି ତ୍ୟାଗ କରିବା ଆବଶ୍ୟକ ଅଟେ। ଜୀବନରେ ତିନୋଟି ସୂତ୍ରକୁ ମନେ ରଖନ୍ତୁ। ଆନନ୍ଦରେ ବଚନ ଦିଅନ୍ତୁ ନାହିଁ, କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ ଓ ଦୁଃଖରେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏହି କଥା କେବେ ବି ଦିଅନ୍ତୁ ନାହିଁ ଯେ ଆପଣ କ'ଣ କରିବାକୁ ଭାବୁଛନ୍ତି। ବୁଦ୍ଧି ମନରେ ଏହାକୁ ରହସ୍ୟ ହୋଇ ରହିବାକୁ ଦିଅନ୍ତୁ ଓ ସେହି କାମକୁ କରିବାକୁ ଦୃଢ଼ ରୁହନ୍ତୁ। ବିପଦ ସମୟ ପାଇଁ ଧନକୁ ସଞ୍ଚୟ କରି ରଖିବା ନିହାତି ଆବଶ୍ୟକ ଅଟେ। ଧନଠାରୁ ଅଧିକ ରକ୍ଷା ନିଜ ସ୍ତ୍ରୀ ଆଉ ପିଲାମାନଙ୍କର କରିବା ଆବଶ୍ୟକ। କିନ୍ତୁ ଆତ୍ମସମ୍ମାନର ପ୍ରଶ୍ନ ସାମ୍ନାକୁ ଆସିଲେ ଧନ ଓ ସ୍ତ୍ରୀକୁ ବଳିଦାନ କରିବାକୁ ପଡ଼ିଲେ ପଛଘୁଞ୍ଚା ହୁଅନ୍ତୁ ନାହିଁ। ରୋଜଗାର ଯଦି କମ୍ ହୋଇଥାଏ, ତେବେ ଖର୍ଚ୍ଚ କରିବାରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଯଦି ତଥ୍ୟ ପର୍ଯ୍ୟାପ୍ତ ନଥାଏ, ତେବେ ଶବ୍ଦ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ ଅଟେ। ଜୀବନକୁ ସହଜ ନୁହେଁ, ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ଠିକ୍ ସମୟ କେବେ ମଧ୍ୟ ଆସିନଥାଏ, ଆମକୁ ହିଁ ସମୟକୁ ଠିକ୍ କରିବାକୁ ପଡ଼ିଥାଏ। ଆମେ ଆଇନା ଅଟୁ ଓ ଆଇନା ହିଁ ରହିବା। ବ୍ୟସ୍ତ ସେମାନେ ହୁଅନ୍ତି ଯାହାର ମୁହଁରେ କିଛି ଓ ହୃଦୟରେ ଅନ୍ୟ କିଛି ଥାଏ। କେବେ ବି ନିଜ ଦୁର୍ବଳତା ବିଷୟରେ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ପାଖରେ ଶକ୍ତି ନଥାଇ ମଧ୍ୟ ହାର ମାନିନଥାନ୍ତି, ସେମାନେ ଦୁନିଆରେ କୌଣସି ଶକ୍ତି ମଧ୍ୟ ତାଙ୍କୁ ହରାଇ ପାରିନଥାଏ। ଆଶା କରେ ଏହି ମୂଲ୍ୟବାନ ତଥ୍ୟ ଆପଣଙ୍କ ଜୀବନରେ କାମରେ ଆସିବ। ଯଦି ଏହା ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ।